ଏହା କେବଳ ଏକ ମାଟି ପାତ୍ର ନୁହେଁ, ଏହା ହେଉଛି ବସନ୍ତରା ଠେକି ଯେଉଁଥିରେ ପିତୃପୁରୁଷଙ୍କୁ ମିଳିବ ମାସେ ଧରି ଏବେ ଜଳ। ଆରମ୍ଭ ହେଇଗଲା ଆମର ପୁଣି ଥରେ ସେଇ ଓଡ଼ିଆମାନଙ୍କର ଗର୍ବ ଆଉ ଗୌରବ ଓଡ଼ିଆ ନବବର୍ଷ। ତ ସବୁ ବର୍ଷ ଆମେ ଜାନୁଆରୀ 1ରେ ପାଳନ କରିଥାନ୍ତି, କିନ୍ତୁ ତା ଆମ ନବବର୍ଷ ନୁହେଁ। ଆମ ନବବର୍ଷ ହେଉଛି ଏଇ ଏପ୍ରିଲ 14 ବିଷୁବ ପଣା ସଂକ୍ରାନ୍ତିରେ, ଯେଉଁଥିରେ ଆମେ ସକାଳୁ ସକାଳୁ ମୋ ଲିଟିଲ୍ ପ୍ରିନ୍ସେସ୍ ଲାଡ଼ୁ ଆଉ ମୁଁ ବାହାରି ଯାଇଥିଲୁ ଭୋଗ ନେଇ। କାହିଁକିନା ଆଜି ଆମ ସବୁ ନାରାୟଣ ଦେବୀ ଆଉ ହନୁମାନ ମନ୍ଦିର ଶିବ ମନ୍ଦିର ଦର୍ଶନ କରିକି ଆସିବାର ତ ଭୋଗ କରିସାରି ଆସି ପହଞ୍ଚି ଯାଇଥିଲୁ। ଆଜିକାର ସ୍ପେଶାଲିଟି ଥିଲା କି ଆମର ସବୁ ଠେକି ଆଜି ପୂଜା ହେବ ଆଉ ସବୁ ଠେକିରେ ପାଣି ଦିଆହେବ। ମାନେ ଏଇ ଦିନଟି କେବଳ ଓଡ଼ିଆ ନବବର୍ଷ ପାଇଁ ପ୍ରସିଦ୍ଧ ନୁହେଁ, ତା ସହିତ ବିଷୁବ ପଣା ସଂକ୍ରାନ୍ତି। କାହିଁକିନା ଏଇ ସଂକ୍ରାନ୍ତିଠୁ ମାସେ ଧରି ଆମେ ଆମର ପିତୃପୁରୁଷମାନଙ୍କୁ ପାଣି ଦେଇଥାନ୍ତି। କୁହାଯାଇଥାଏ ଅତ୍ୟଧିକ ଖରା ଯୋଗୁଁ ସେମାନେ ଯେଉଁମାନେ ପାଣି ପାଇନଥାନ୍ତି ସେମାନେ ଏଇ ମାସେ ଧରି ଆମ ହାତରୁ ପାଣି ପାଇଥାନ୍ତି। ତ କେମିତି ପାଣି ପାଇଥାନ୍ତି? ଏଇ ଦେଖନ୍ତୁ, ଏଇ ହେଉଛି ସେଇ ଠେକି, ବସନ୍ତରା ଠେକି ଯାହାକୁ କୁହାଯାଇଥାଏ, ଯାହାକି ମାଟିରେ ତିଆରି ହୋଇଥାଏ। ଦେଖନ୍ତୁ ତାର ସେପ୍ କେମିତିକା। ତ ତା ଭିତରେ ଗୋଟେ ତଳକୁ ଗୋଟେ ଛୋଟିଆ ଗାତ ଥାଏ ଯେଉଁଠି ପାଣି ବାହାରିଥାଏ। ତ ଆମେ ପ୍ରତ୍ୟେକ ଦିନ ସକାଳୁ ଉଠି ଏଇ ବିଷୁବ ପଣା ସଂକ୍ରାନ୍ତି ଠାରୁ ନେଇ ତା ପର ମାସ ଜ୍ୟେଷ୍ଠ ମାସ ସଂକ୍ରାନ୍ତି ପର୍ଯ୍ୟନ୍ତ ଆମେ ଯେଉଁ ଜାଗାରେ ଏଇ ଠେକି ଲଗେଇଥାନ୍ତି ସେଠି ଆମେ ପ୍ରତ୍ୟେକ ଦିନ ସକାଳୁ ଉଠି ପାଣି ଦେଇଥାନ୍ତି, ଯେଉଁଥିରେ କି ପିତୃପୁରୁଷମାନେ ମାସେ ଧରି ପାଣି ପାଇଥାନ୍ତି। ତ ଏଇ ପଣା ସଂକ୍ରାନ୍ତି ଠାରୁ ପୁରା ଖରା ଦିନ ମାସ ଯାକ ଆମର ଯେତିକି ସବୁ ବଡ଼ ବଡ଼ିଆ ଥାଆନ୍ତି ସେମାନେ ଆମଠାରୁ ପାଣି ପାଇଥାନ୍ତି। ଏହା ସହିତ ଆଜି ମଧ୍ୟ ହନୁମାନ ଜୟନ୍ତୀ। ତ ଆପଣ ପିତୃପୁରୁଷଙ୍କୁ ପାଣି ଦେବା ସହିତ ଏଟାରେ ଆମେ ହନୁମାନ ତା ସହିତ ଯେତିକି ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ବି ଠେକି ଦେଇ ପାଣି ଦେଇଥାନ୍ତି। ତ ୟାକୁ କିଛି ଟାଇମ୍ ପାଣିରେ ଭେଦେଇ ରଖିଦେବେ ବା ଧୋଇଦେବେ। ଧୋଇ ଦେଇ ସାରିଲା ପରେ ଆପଣ ଯେମିତି ବି ଚାହିଁବେ ୟାକୁ ସଜେଇ ପାରିବେ। ଯେମିତିକି ଆମର ଚୂନ ରଙ୍ଗ ଚନ୍ଦନ ସିନ୍ଦୁରରେ ସଜା ହେଇଥିଲା, ତ ଆପଣ ଯେକୌଣସି କଲର୍ ବି ୟୁଜ୍ କରିପାରିବେ ଡିଜାଇନ୍ ପାଇଁ। ଦେନ୍ ୟାକୁ କିଛି ସମୟ ଛାଡ଼ିଦେବେ। ଏବେ ଚାଲନ୍ତୁ ଆମକୁ ନେଇ ଆସିବା ଯେଉଁଟାକି ଆମକୁ ପଣା ପାଇଁ ଦରକାର। ତ ଆମ ବାଡ଼ିରେ ହେଇଥିଲା ଆମ୍ବ, ମୁଁ ଯାଇ ପୁରା ଛାତ ଉପରୁ ଗଛ ପାଖରୁ ନେଇ ଆସିଲି। ଆଉ ଦେଖନ୍ତୁ ଆମ ବାଡ଼ିର ବେଲ, ପାଚିଲା ବେଲ ହିଁ ଆଣିବେ, ପଣା ପାଇଁ ସୁବିଧା ହେଇଥାଏ। ତ ଏବେ ଆମର କ'ଣ କରିବା ନା, ଯେଉଁ ସର ଲବଣୀ ରଖିଥିବେ ଅଙ୍ଗୁର, ସେଉ, କଦଳୀ, ମିଠା, ବେଲ, ଯେଉଁଟାକି ସ୍ପେସିଫିକ୍ ଆଜି ବେଲ ପଣା ହେଇଥାଏ। ଆଜିଠୁ ହିଁ ଲୋକମାନେ ପଣା କରିବା ଷ୍ଟାର୍ଟ କରନ୍ତି, ମାନେ ବେଲ ପଣାଟା ଯେଉଁଟାକି ବେଲ ଆଜିଠୁ ଖାଇବା ଷ୍ଟାର୍ଟ ହେଇଥାଏ। ତ ବେଲ, ଆମ୍ବ ଆଉ କଦଳୀ, କମଳା ସବୁ ପକେଇକି ଗୋଟେ ପ୍ରକାର ପଣା ତିଆରି ହେଇଥାଏ। ଏଟା ଟିକେ ଗୁଡ଼ ପକେଇବେ, ବେଶୀ ଟିକେ ମିଠା ବେସିକାଲି ହେବା ଦରକାର। ତ ଏଇ ଯେଉଁ ପଣାଟା ତିଆରି ହୁଏ ଏଟାରେ ଡାଳିମ୍ବ ଫାଳିମ୍ବ ସବୁ ପ୍ରକାର ଫଳ ପଡ଼ିଥାଏ। ତ ଏଇ ପଣାଟାକୁ ନେଇକି ଆମେ ଯେକୌଣସି ଜାଗାରେ ଯେଉଁ ଠେକି ଟାଙ୍ଗିଥାନ୍ତି, ଯେମିତିକି ସବୁ ଠାକୁରଙ୍କ ପାଖରେ ଆମର ଯେମିତି ବେଲ ଗଛ ହଉ କି ଓସ୍ତ ଗଛ ହଉ, ନିମ ଗଛ ହଉ କିମ୍ବା କୌଣସି ସମାଧି ପାଖରେ ତ ବଡ଼ ବଡ଼ୁଆଙ୍କୁ ଦେବା ପାଇଁ, ତ ସେସବୁ ଜାଗାରେ ମାନେ ପଣା ଦେଇକି ତାପରେ ପାଣି ଦେବା ଆଜିଠୁ ହିଁ ଆରମ୍ଭ ହୋଇଥାଏ। ଏ ଦେଖନ୍ତୁ ଏବେ ଆମର ଚନ୍ଦନ ସିନ୍ଦୁର ସଜା ହେଇଗଲା। ତ ଏପଟେ ଆମର ପଣା ପାଇଁ ରେଡ଼ି ହେଇଯାଇଛି ଜିନିଷ। ତ ଏବେ ନେଇକି ଟାଙ୍ଗିମୁ। ଇଏ ହେଉଛି ଆମର ଫାଷ୍ଟ ଠେକି ଟଙ୍ଗା ହେଲା ଆମର ବେଲଗଛ ପାଖରେ। ଠେକି ଟାଙ୍ଗିଲା ବେଳେ ସବୁଠୁ ବଡ଼ ଧ୍ୟାନ ଦେବାକୁ ପଡ଼ିଥାଏ କି ଠେକିର ଯେଉଁ କହିଥିଲେ ଏଇ ତଳ ଗାତରେ ଦୁବ ଦେବା ପାଇଁ। ତ ଦୁବ ଦିଆହେବ। ଆଉ ଯେଉଁ ଭୋଗ କରୁଛନ୍ତି ତା ଦେହରେ ଟିକେ ତୁଳସୀ ପକାଇ ଦେବାକୁ ଭୁଲିବେନି। ତ ତୁଳସୀ ପକାଇ ଏବେ ଦେଖନ୍ତୁ ପୂଜା କରି ଆଜିଠୁ ଆରମ୍ଭ ହେଇଗଲା ଆମର ଠେକି ବନ୍ଧା। ତ ଆଜିଠାରୁ ପୁରା ମାସେ ଧରି ଘରର ଯେତିକି ସଦସ୍ୟ ଥିବେ ସମସ୍ତେ ପାଣି ଦେବେ ଆଉ ପିତୃପୁରୁଷଙ୍କୁ ନିଜର ସବୁ ଭୁଲ ପାଇଁ କ୍ଷମା ମାଗିବା ସହିତ ଠାକୁରଙ୍କ ପାଖରୁ ଆଶୀର୍ବାଦ କାମନା ମଧ୍ୟ କରିବେ। ଏହା ସହିତ ଆମର ରକ୍ଷାକର୍ତ୍ତା ଆମର ହର୍ତ୍ତାକର୍ତ୍ତା ଦୈବ ବିଧାତା ଆଜି ହନୁମାନଙ୍କର ଜୟନ୍ତୀ। ତ ସେଥିପାଇଁ ଆମର ଏଠି ଖାଇବା ପିଇବା ମଧ୍ୟ ହୋଇଥାଏ। ତ ହନୁମାନ ଜୟନ୍ତୀ ତ ସ୍ପେସିଫିକ୍ ଥାଏ, ଆମର ନବବର୍ଷରୁ ଆରମ୍ଭ ହେଇଗଲା। ତ ୟା ପରଠୁ ଆମର 12 ମାସରେ 13 ପର୍ବ ପାଳନ ଆରମ୍ଭ ହେଇଯିବ, ଯେଉଁଟାକି ଆମ ଓଡ଼ିଆମାନଙ୍କର ରୀତିନୀତି ଅନୁସାରେ ହୋଇଥାଏ। ଏବେ ବାରି ଥିଲା ଆମର ଘରେ ବେଲପଣା କରିବାର, ମାନେ ଘର ଲୋକ ଖାଇବା ପାଇଁ ବେଲପଣା କରିବାର। ତ ଯେଉଁ ଭୋଗ ମୁଁ କରିକି ଆଣିଥିଲି ମନ୍ଦିରରୁ ସେଇ ଭୋଗ ତା ସହିତ ଅଲଗା କିଛି ବି ଆଡ଼୍ କରିପାରିବେ। ମାନେ ଯେଉଁ ବେଲକୁ ଟିକେ ଛାଙ୍କି ଦେଇଥିବେ, ବେଲକୁ ତାକୁ ହାତରେ କାଢ଼ି ସାରିଲା ପରେ ତ ତା ଦେହରୁ ଯେଉଁ ଛେଦା କାଢ଼ି ଦେଇକି ତାକୁ ରଖିଥିବେ। ତା ସହିତ ବେଲ, କଦଳୀ, ସେଉ, ଅଙ୍ଗୁର ଯେତେ ପ୍ରକାର ବି ଭୋଗ ଆପଣ କରିଥିବେ, ଆଉ ଏକ୍ସଟ୍ରା ବି ଯଦି କିଛି ଆଡ଼୍ କରିବାକୁ ଚାହୁଁଛନ୍ତି, ନଡ଼ିଆ ଯଦି କରିବାକୁ ଚାହୁଁଛନ୍ତି ବି ନଡ଼ିଆକୁ ଟିକେ କାଟିଦେବେ, ଟିକେ କୋରଣରେ କରିଦେଲେ ଭଲ ଲାଗିବ। ତ ତା ସହିତ ଅଙ୍ଗୁର ଯେତେ ପ୍ରକାର ବି ଫଳ ଅଛି ଆପଣ ଜାଣିଛନ୍ତି ସବୁକୁ ଆଡ଼୍ କରିଦେବେ। ଆଉ ଗୁଡ଼ ମିଶ୍ରି ପକାଇବାକୁ ଭୁଲିବେନି, କାହିଁକିନା ମିଠା ବେଶୀ ଭଲ ଲାଗେ। ତା ସହିତ ସର ଲବଣୀ, ଦହି, ଛେନା ଯାହା ବି ଅଛି ଆଡ଼୍ କରିପାରିବେ। ଆଉ ଆଇସ୍ ଟିକେ ପକାଇଦେବେ, କାହିଁକିନା ଆଇସ୍ ହେଲେ କୁଲ୍ କୁଲ୍ ଲାଗିଲେ ଭଲ ଲାଗିବ, କାହିଁକିନା ଖରା ଅଲରେଡ଼ି ଆରମ୍ଭ ହେଇଗଲାଣି। ତ ଇଏ ଦେଖନ୍ତୁ ରେଡ଼ି ହେଇଗଲା ଆମର ବେଲପଣା। ଯଦି ଆପଣ ଟିକେ ୟାଠୁ ଅଧିକ ଜୁସି ଚାହୁଁଛନ୍ତି ତ ପାଣି ଟିକେ ଆଡ଼୍ କରିଦେବେ, କାହିଁକିନା ମୋତେ ଏମିତି ହିଁ ଭଲ ଲାଗେ। ତ ୟା ଭିତରେ ବି କେତେ ଲୋକ ବିସ୍କୁଟ୍ ଆଡ଼୍ କରନ୍ତି, ଯେଉଁଟାକି ମୁଁ ସ୍କିପ୍ କରିଛି, କାହିଁକିନା ମୋତେ ବିସ୍କୁଟ୍ ଏଥିରେ ବିଲକୁଲ ହିଁ ଭଲ ଲାଗେନି। ତ ଇଏ ରେଡ଼ି ହେଇଗଲା ଆମର ବେଲପଣା, ଯେଉଁଟାକି ଆମେ ଘର ଲୋକ ସବୁ ଏବେ ପିଇବା। ତ ଇଏ ଟେଷ୍ଟି ଏଥିରେ ଟିକେ ଲିଚି ପକାଇଦେଲେ ଆହୁରି ବି ଭଲ ଲାଗିବ। ଏବେ ଆମର ସଂକ୍ରାନ୍ତି ଘିଅ ପୋଡ଼ା ହେଇଗଲା। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କଲି। ଯଦି ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ନବବର୍ଷର ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏଇ ବର୍ଷ ଆପଣଙ୍କ ଜୀବନରେ ଢେର ସାରା ସୁଖ ନେଇ ଆସୁ। ଆପଣ ଏମିତି ସବୁବେଳେ ହସ ଖୁସିରେ ଏଇ ବର୍ଷ ବିତେଇ ଦିଅନ୍ତୁ।
ହିଁ